ସେଇ ଦିନ ତମେ ଭାଇରାଲ ହେଲ, ଯୋଉଦିନ ତମ ଗାଁ ପଞ୍ଚାୟତ କିମ୍ବା ତମ ବ୍ଲକରେ ଲୋକ ତମକୁ ଚିହ୍ନିଲେ। ମୁଁ ଏଇଟା ହିଁ ଭାବେ। ଜୟ ଜଗନ୍ନାଥ, ନମସ୍କାର। ମାନେ ସାନ ଭଉଣୀଟେ ବରି ଆସିବା ବାଟରେ ମାନେ ମୋର ଫଲୋଅର୍ସ ଜଣେ ସେ ଗୋଟେ ଆଇଡି କରୁଛନ୍ତି ବହୁତ ଦିନ ହେଲାଣି। କାଲି ଆମେ ଗୋଟେ ଜାଗାକୁ ସମସ୍ତେ ବି ଆସିଥିଲୁ, ବହୁତ ବଡ ବଡ ୟୁଟ୍ୟୁବର ବି ଆସିଥିଲେ, ଏ ଭଉଣୀ ବି ସେଠିକି ଯାଇଥିଲେ। ବହୁତ ମାନେ ପାଠ ପଢୁଛନ୍ତି, ତା ଭିତରେ ୟୁଟ୍ୟୁବରେ ବି ଭିଡିଓ ପକଉଛନ୍ତି, କିନ୍ତୁ ତାଙ୍କର ହେଇପାରୁନି। ଭାରି ତାଙ୍କ ମନ ଦୁଃଖ। ଭାଇ ଟିକେ କେମିତି କଣ ଫଲୋଅର୍ସ ବଢିବ, ସବସ୍କ୍ରାଇବର ବଢିବ ଟିକେ କୁହ। ମୁଁ କହିଲି ହଉ। ପୁଣି ଆଜି ସକାଳେ ଭେଟ ହେଇଗଲେ, ମୁଁ କହିଲି ହଉ ଗୋଟେ ଭିଡିଓ କରିଦବା। ଯଦି ମୋର କେହି ସାଙ୍ଗସାଥି, ମୋର ଭାଇ ଭଉଣୀ ମାନେ କିଏ ଦେଖୁଛନ୍ତି, ଯୋଉ ଆଇଡି ଅଛି ମୋ ଚ୍ୟାନେଲରେ ବି ପକେଇଦେବି, ମିକ୍ସ ରୋଜାଲିନ ଜେନା। ଭଉଣୀ ଟିକେ ମାନେ ଏତିକି ଖାଲି ଟିକେ ତାଙ୍କ ସବସ୍କ୍ରାଇବର ବଢେଇ ଦିଅ ଟିକେ, ତାପରେ ଦେଖିବା କଣ କରିବା। ଆଉ ଯୋଉମାନେ ଦେଖୁଛ କଣ କହୁନ, କହିଲେ ସିନା ହବ, ଖାଲି ଡର ମାଡୁଛି ଆଉ। ହାପି ଯାହା କହିଲେ ତାଙ୍କର ରିକ୍ୱେଷ୍ଟ ଟିକେ ରଖିବେ ପ୍ଲିଜ, ସେତିକି କହୁଛି। ମୁଁ ଟିକେ ମାନେ ଗୋଟେ ମାନେ ଅତି ଶାନ୍ତ ସରଳ ପିଲାଟା, ହଉନେଇ ତାଙ୍କର। ଏତିକି କହିବି, ଯୋଉମାନେ ଦେଖୁଛ ଟିକେ ଭିଡିଓ, ତାଙ୍କର ଟିକେ ସବସ୍କ୍ରାଇବ କରିଦେବେ, ଲାଇକ୍ କମେଣ୍ଟ କରିଦେବେ। ଭଲ ନାଚୁଛନ୍ତି, ଗୋଟେ 5-7 ମିନିଟର ଭିଡିଓ ଦେଖୁଥିଲି, ମାନେ ଡ୍ୟାନ୍ସ ଫ୍ୟାନ୍ସ ଭଲ ହଉଛି, କିନ୍ତୁ ସେ ତ କରୁନାହାନ୍ତି ଆଉ ନା। ଡ୍ୟାନ୍ସ ଭଲ ହଉଛି, ସେଇଗୁଡା କଲେ ହଁ। ଆଉ ସେଇଗୁଡା କଲେ ସିନା ହୁଅନ୍ତା, ସେଗୁଡା କରିପାରୁନାହାନ୍ତି। ମୁଁ କହିଲି ଓନ୍ ଭଏସରେ ନହେଲେ ନାଇଁ କର, ଓନ୍ ଭଏସରେ ନହେଲେ ମାନେ ଏଇ ବ୍ଲଗିଂ ଭଳିଆ ଆଳୁ କାଟିଲି ପିଆଜ କାଟିଲି ସେମିତିଆ କଲେ ବି ଯିବ। ପଢାପଢି ହଉଛି ନା, ତାଙ୍କର +3 ନା +3 କରୁଛନ୍ତି। ହବନି ବୋଲି ମାନେ ନାହିଁ, ସମସ୍ତେ ଯିଏ ଭିଡିଓ ହବ, ନିଶ୍ଚିନ୍ତ ହବ। ହବନି କାହିଁକି, ଆଜି ନହେଲେ କାଲି ହବ। ଆମର କଣ ହଉଥିଲା ଫାଷ୍ଟରୁ 3 ବର୍ଷ ମାନେ କଷ୍ଟ କରିକା ଆଜି ଏଇ ଜାଗାରେ ପହଞ୍ଚୁ, ମାନେ ଏତିକି ଟିକେ ବାଟ ହଉଛି, ବହୁତ ବାଟ ଯିବାର ଅଛି। ଯାହା ଓଡିଶାବାସୀ ଦେଖୁଛନ୍ତି, ଭଲ ପାଉଛନ୍ତି, ଚିହ୍ନୁଛନ୍ତି, ସେଇଟା ବଡ କଥା। ପଇସା ମ୍ୟାଟର କରେନି, ଲୋକ ଚିହ୍ନିବା ଦରକାର। ତମକୁ କେତେ ଲୋକ ଚିହ୍ନୁଛନ୍ତି, ସେଇଦିନ ତମେ ଭାଇରାଲ ହେଲ, ଯୋଉଦିନ ତମ ଗାଁ ପଞ୍ଚାୟତ କିମ୍ବା ତମ ବ୍ଲକରେ ଲୋକ ତମକୁ ଚିହ୍ନିଲେ। ମୁଁ ଏଇଟା ହିଁ ଭାବେ। ସମସ୍ତେ ଓଡିଶା ଲୋକ ମତେ ଚିହ୍ନୁଛନ୍ତି, ସେଇଟା ଭୁଲ କଥା। ତମ ପଞ୍ଚାୟତ, ତମ ଗାଁ ଲୋକ କେଇଟା ଚିହ୍ନୁଛନ୍ତି ତମକୁ, ତାପରେ ଯାଇକି ତମେ ଜାଣିଲ ଯେ ମୁଁ ଯାହା ଯେମିତି ଗୋଟେ ଭାଇରାଲ ହେଲି କି କଣ ହେଲି, ବୁଝିପାରିଲେ କି? ସେଦିନ ଯାଇକି ଅପେକ୍ଷା କରିବ। ପଇସା ତ ଏମିତି ମାନେ ଆଡଭାର୍ଟାଇଜ 2-4ଟା ଗେମ୍ ପ୍ରମୋସନ କରିଦେଲେ ବି ପଇସା କମେଇଦବ, ସେଟା ସବୁ ବେକାର କଥା। ହଉ ଝିଅ, ଆଉ କଣ ଖବର? ହାପି ଗୋଟେ ବହୁତ ବଡ କଥା କହିଲେ କି ଯୋଉଦିନ ତମ ଗାଁ ପଞ୍ଚାୟତର ଲୋକ ଆପଣ ମାନଙ୍କୁ ଚିହ୍ନିବେ, ସେଇଦିନ ହିଁ ଜାଣିବେ ଆପଣ ଗୋଟେ ବଡ ଫ୍ୟାନ ଫଲୋଇଂ ହେଲା ଆପଣଙ୍କର, ସବସ୍କ୍ରାଇବର ହେଲେ, ସେଇଦିନ ନିଜକୁ ଖୁସି ଲାଗିବ। ଆଉ ଯଦି ଦୁନିଆ ସାରା କୋଉଠି ଡିଷ୍ଟ୍ରିକ୍ଟରେ ଅଳ୍ପ ଚିହ୍ନିଥିବେ, ସେଠି ଚିହ୍ନିଥିବେ, ସେ ନିଜ 4-5ଟା ଲୋକ ଚିହ୍ନିକି କିଛି ଲାଭ ନାହିଁ। ଗାଁ ଲୋକ ହିଁ ତମ ଭିଡିଓ ଦେଖନ୍ତିନି। ସେଇମାନେ ଯଦି ଦେଖିଦେବେ, ତାହେଲେ ଚିହ୍ନିଲା ପରେ ତମକୁ ଜାଣିବ ଯେ ମତେ ଯେଟା ଲୋକ ଚିହ୍ନିଲେ ବୋଲି, ନହେଲେ ନାହିଁ କିଛି ଲାଭ ହବନି ସେମିତି କରିକି, ବୁଝିପାରିଲେ କି ନାହିଁ? ସବୁବେଳେ ଗାଁ ଲୋକ ଦେଖନ୍ତିନି, ସ୍କିପ୍ କରିଦିଅନ୍ତି, କିନ୍ତୁ ସେତେବେଳେ ତମ ଗାଁ ଲୋକ ଦେଖିବେ ଯେତେବେଳେ ତମ ଭିଡିଓ ଭଲ ଲାଗିବ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।